ହାତରେ ଗୋଲାପ ଫୁଲଟିଏ, ମୁଣ୍ଡରେ ଚିତାଚନ୍ଦନ, ବେକରେ ପଡ଼ିଛି ସମ୍ମାନରେ ପ୍ରଦାନ କରାଯାଇଥିବା ଉତ୍ତରୀୟ, ଆଖିରୁ ବୋହିଯାଉଛି ଆନନ୍ଦର ଲୁହ, କାହିଁକିନା ଯେଉଁଠି ଆଜିର ସମାଜରେ ଜନ୍ମ କଲା ସନ୍ତାନ ପର କରିଦେଉଛି, ସେହିଠାରେ ଗ୍ରାମର ଯୁବଗୋଷ୍ଠୀ କୋଳେଇ ନେଇଛନ୍ତି ସେହି ବୈଜ୍ୟେଷ୍ଠମାନଙ୍କୁ, ଆଉ ସେମାନଙ୍କୁ ଅନୁଭବ କରାଇଛନ୍ତି ପୁଅ ନିକଟରୁ ବୃଦ୍ଧାବସ୍ଥାରେ ପାଇବାକୁ ଥିବା ସ୍ନେହ ଏବଂ ମମତା। ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅଧୀନ ଦିହିରାକୁଳ ଗ୍ରାମରେ। ଶତାଧିକ ଗୁରୁଜନଙ୍କୁ ପୂଜନ କରି ନିଆରା ପରମ୍ପରା ଆରମ୍ଭ କରିଛି ଦିହିରାକୁଳର ଯୁବଗୋଷ୍ଠୀ। ଦିହିରାକୁଳ ଗ୍ରାମର ଯୁବକଙ୍କ ଦ୍ୱାରା ଗୁରୁଜନ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଛି। ଯୁବକମାନେ ପ୍ରଥମେ ଗୁରୁଜନମାନଙ୍କୁ ଯାଇ ସେମାନଙ୍କ ଘରୁ ପାଛୋଟି ଆଣିବା ସହିତ ସେମାନଙ୍କ ପାଦ ଧୋଇ ପୂଜାର୍ଚ୍ଚନା କରିଛନ୍ତି। ତେବେ ଏହି ପରିବେଶରେ ଯୋଗ ଦେଇଥିବା ଗୁରୁଜନମାନେ ନିଜର ଅନୁଭୂତି କହିବା ସହିତ ଏଭଳି ଏକ ଆୟୋଜନକୁ ଭୂୟସୀ ପ୍ରଶଂସା କରିଛନ୍ତି। ବାପା ମାଙ୍କ ପ୍ରତି ଥିବା ଦାୟିତ୍ୱକୁ ଭୁଲିଯାଇ ଆଜିର ପୁଅ ବୋହୂମାନେ ସେମାନଙ୍କୁ ଅବହେଳା କରୁଥିବା ବେଳେ ଯୁବକମାନେ ଏଭଳି ଏକ ପ୍ରୟାସ କରିବା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବେ ପ୍ରେରଣାଦାୟକ ପାଲଟିଛି। ଆମ ଗ୍ରାମରେ 12 ମାସ 13 ପର୍ବ ପାଳନ କରାଯାଏ। ସେଥିଭିତରୁ ଏ ଗୁରୁଜନ ପୂଜନ ଦିବସ ମଧ୍ୟ ମହାସମୟରେ ଦୀର୍ଘ 3 ବର୍ଷ ଧରି ପାଳନ କରାଯାଉଛି। ତେଣୁ ଗୁରୁ ହେଉଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତେଣୁ ଗୁରୁ ହିଁ ଗରିଷ୍ଠ ଗରିୟାନ ଏବଂ ଶ୍ରେଷ୍ଠ, ତେଣୁ ପିତାମାତା ହେଉଛନ୍ତି ଆମର ଶ୍ରେଷ୍ଠ ଗୁରୁ। ଏ ଗୁରୁଜନ ପୂଜନ ଏଇ ମାନେ ଦିରାକୁ ଗ୍ରାମର ଉଦ୍ୟୋଗୀ ପିଲାମାନଙ୍କ ନେଇ ଏଇ କାର୍ଯ୍ୟକ୍ରମ ହେଉଛି, ଆଉ ମାନେ ଗାଁର ସବୁ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ନେଇ ବସିକି ତାଙ୍କୁ ପାଦ ପୂଜା କରିବା, ତାଙ୍କୁ ଯେଉଁ ଏଇ ଗୋଟେ ସୌଭାଗ୍ୟର ଜିନିଷ, ଅନ୍ୟମାନଙ୍କୁ ଗୋଟେ ଶିକ୍ଷା ଦେବାର ଇଏ ଗୋଟେ ମାଧ୍ୟମ। ତେବେ ସ୍ଥାନୀୟ ଯୁବକମାନଙ୍କର ଏପରି ଏକ ପ୍ରୟାସ ନିଶ୍ଚିତ ଭାବେ ପ୍ରଶଂସାଯୋଗ୍ୟ, ତତ୍ସହିତ ବାପା ମାଙ୍କ ପାଦ ତଳେ ଯେ ସାରା ପୃଥିବୀ ରହିଛି ତାହା ଏହି ଯୁବକମାନେ ଦର୍ଶାଇଛନ୍ତି। ଏହି ପରିବେଶ ଏପରି ଭାବବିହୁଳ ଥିଲା ଯେ ଅନେକଙ୍କ ଓଠରେ ହସ ଥିଲା ତ ଅନେକଙ୍କ ଆଖିରେ ଲୁହ ଥିଲା। ଗାଁର ଗୁରୁଜନ ପୂଜନ ଉତ୍ସବ ଏକ ନିଆରା କାର୍ଯ୍ୟକ୍ରମ, ଏ ବର୍ଷକୁ ଲଗାଇ 3 ବର୍ଷ ଧରି ଏ ଉତ୍ସବ ପାଳନ କରାଯାଇ ଆସୁଅଛି। ଏ ଉତ୍ସବରେ ଶତାଧିକ ବୃଦ୍ଧବୃଦ୍ଧାଙ୍କୁ ପାଛୋଟି ଭକ୍ତି ସହକାରେ ସେମାନଙ୍କର ପାଦ ଧୋଇ ବସ୍ତ୍ର ପ୍ରଦାନ ପୂର୍ବକ ସେମାନଙ୍କୁ ପୂଜାର୍ଚ୍ଚନା କରାଯାଇ ଉତ୍ତର ପିଢ଼ିମାନଙ୍କୁ ସେମାନଙ୍କ ପ୍ରତି ଆମର କର୍ତ୍ତବ୍ୟ ସ୍ନେହ ଶ୍ରଦ୍ଧା ବିଷୟରେ ସଚେତନ କରିବା ପାଇଁ ଏ ଉତ୍ସବ ଉଦ୍ଦେଶ୍ୟ। ଏ ଉତ୍ସବ ଆଗାମୀ ଦିନରେ ଆଖପାଖ ଗାଁ ଅଞ୍ଚଳ ପ୍ରତି ମଧ୍ୟ ଯୁବକମାନଙ୍କ ପୁଅର ଗୁରୁଜନମାନଙ୍କ ପ୍ରତି କି କର୍ତ୍ତବ୍ୟ ରହିଛି ସେ ବିଷୟରେ ମଧ୍ୟ ଜଣାଇବା ପାଇଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ତେବେ ଡିହିରାକୁଳ ଯୁବକମାନେ ଗୁରୁଜନଙ୍କୁ ପୂଜା କରିବା ପରେ ସେମାନଙ୍କୁ ସସମ୍ମାନ ନେଇ ନିଜ ନିଜ ଘରେ ଛାଡ଼ିଥିଲେ। ଯୁବକମାନଙ୍କର ଏପରି ପ୍ରୟାସ ଆଗାମୀ ଦିନରେ ଜାରି ରହିବା ସହିତ ଏହା ଏକ ପରମ୍ପରାରେ ପରିଣତ ହେବ। ତତ୍ସହିତ ଏହାଦ୍ୱାରା ପଥଭ୍ରଷ୍ଟ ପୁଅ ବୋହୂମାନେ ବାପା ମାଆଙ୍କ ପ୍ରତି ନିଜର ଦାୟିତ୍ୱ ବୁଝିପାରିବେ ବୋଲି ଆଶା କରାଯାଉଛି। ମୟୂରଭଞ୍ଜ ଉଦଳାରୁ ସନ୍ତୋଷ କୁମାର ବାଚିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।